ଜୈବିକ ଖତର ପ୍ରୟୋଗ, ଅମୃତ ପାଣି। ନମସ୍କାର, ମୋ ନାଁ ବଳରାମ। କିପରି ସରଳ ଉପାୟରେ ଆମେ ଫସଲର ଉତ୍ପାଦନ ବଢ଼ାଇ ପାରିବା, ସେ ବିଷୟରେ ଆଜି ଆମେ କଥା ହେବା। ଆମେ ସମସ୍ତେ ଚାହୁଁଛେ ଯେ ଆମର ଫସଲର ଉତ୍ପାଦନ ବଢୁ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପ୍ରାକୃତିକ ଉପାୟରେ ଜମିର ଉର୍ବରତା ବଢ଼ାଇ କମ୍ ଖର୍ଚ୍ଚରେ ଉତ୍ପାଦନ ବଢ଼ାଯାଇ ପାରିବ? ଆଜ୍ଞା ହଁ, ଏହା ସମ୍ଭବ ଅଟେ। ଆସନ୍ତୁ ଏହି ପ୍ରକ୍ରିୟାର ବିଭିନ୍ନ ସୋପାନକୁ ଜାଣିବା, ଯାହାଦ୍ୱାରା ପଇସା ବଞ୍ଚିବା ସହ ଆମେ ଅମଳ ବଢ଼ାଇ ପାରିବା। ଏହି ଫିଲ୍ମରେ ଆମେ ଜୈବିକ ଖତ ଅମୃତ ପାଣି ବିଷୟରେ କଥା ହେବା। ଜୈବିକ ଖତ କ'ଣ? ଯଦି ଆମେ ଅମୃତ ପାଣିର ପ୍ରୟୋଗ କରିବା, ତେବେ ଏଥିରୁ କ'ଣ ଲାଭ ମିଳିବ? ଆପଣ ସମସ୍ତେ ଜାଣିଛନ୍ତି କି ଭଲ ଫସଲ ନିମନ୍ତେ ଏହା ନିଶ୍ଚିତ କରିବା ଆବଶ୍ୟକ ଯେ ଆମର ଜମି ମହତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ଅଛି। ଆମେ ଏହା କିପରି କରିବା? ଆପଣ ସାଧାରଣତଃ ନାଇଟ୍ରୋଜେନ ଓ ଫସଫରସ ଭଳି ମୁଖ୍ୟ ପୋଷକ ତତ୍ତ୍ୱ ନିମନ୍ତେ ୟୁରିଆ, ଡିଏପି ଓ ସୁପର ଫସଫେଟ ଭଳି ରାସାୟନିକ ସାର ବ୍ୟବହାର କରିଥାଉ। ମଞ୍ଜି ଉପଚାରରେ ଆମେ ଦେଖିଲେ ଯେ ଅନେକ ସମୟରେ ମହତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଗଛରୁ ମିଳୁନାହିଁ। ଏଥି ନିମନ୍ତେ ଆମେ ରାଇଜୋବିୟମ, ଆଜିଟୋବ୍ୟାକ୍ଟର ଏବଂ ପିଏସ୍ପି ଦ୍ୱାରା ମଞ୍ଜିର ଉପଚାର କରିଥାଉ। ଗତ 10 ବର୍ଷ ମଧ୍ୟରେ ଆମେ ଜମିରେ ଅଧିକରୁ ଅଧିକ ରାସାୟନିକ ସାର ପ୍ରୟୋଗ କରୁଛୁ, ଯାହା ଫଳରେ ପ୍ରାକୃତିକ ପୋଷକ ତତ୍ତ୍ୱ ଚକ୍ର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ଏହି ପ୍ରାକୃତିକ ପୋଷକ ତତ୍ତ୍ୱ ଚକ୍ର ସାଧାରଣତଃ ମାଟିରେ ଥିବା ଅଣୁଜୀବ ଦ୍ୱାରା ପ୍ରସ୍ତୁତ ହୁଏ, ଯାହା ଅଙ୍ଗାରକ ପଦାର୍ଥ ବିନା ଜୀବିତ ରହିପାରନ୍ତି ନାହିଁ। ବିଗତ 10ରୁ 15 ବର୍ଷ ମଧ୍ୟରେ ଚାଷରେ ରାସାୟନିକ ସାରର ପ୍ରୟୋଗ ବଢ଼ିଛି ଏବଂ ଫସଲର ଅବଶିଷ୍ଟ ଅଂଶ ଏବଂ ଜୈବିକ ପଦାର୍ଥ ସବୁକୁ ଜମିରୁ ବାହାର କରି ଦିଆଯାଉଛି, ଯାହା ଫଳରେ ଜମିର ଅଙ୍ଗାରକ ମାତ୍ରା ବହୁତ କମିଯାଉଛି, କାରଣ ପୋଷକ ତତ୍ତ୍ୱ ଚକ୍ର ଉପରେ ଏହି ରସାୟନର ପ୍ରତିକୂଳ ପ୍ରଭାବ ପଡ଼ିଛି। ଫଳରେ ଚାଷୀମାନଙ୍କୁ ଚାଷ ନିମନ୍ତେ ପୋଷକ ତତ୍ତ୍ୱ ପ୍ରଦାନ କରୁଥିବା ରାସାୟନିକ ସାର ଉପରେ ଅଧିକରୁ ଅଧିକ ନିର୍ଭର କରିବାକୁ ପଡୁଛି। ଏହା ଫଳରେ କେବଳ ଚାଷରେ ଖର୍ଚ୍ଚ ବଢ଼ିନାହିଁ, ମାଟିର ସ୍ୱାସ୍ଥ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଆମେ ଏହାକୁ କିଭଳି ବଦଳାଇ ପାରିବା? ଧୀରେ ଧୀରେ ରାସାୟନିକ ସାର ବ୍ୟବହାର କମ୍ କରି ଏବଂ ଅଣ ରାସାୟନିକ ଜୈବିକ ଖତର ପ୍ରୟୋଗ କରି ଆମେ ମାଟିର ପ୍ରାକୃତିକ ଉର୍ବରତାକୁ ପୁନର୍ବାର ଫେରାଇ ଆଣିବା। ଅଣ ରାସାୟନିକ ଜୈବିକ ଖତ କୌଣସି ଫସଲରେ ପ୍ରୟୋଗ କରାଯାଇ ପାରିବ, ଯେପରିକି ଡାଲି, ଧାନ ଆଦି ଶସ୍ୟ ଓ ପନିପରିବା। ବୁଣିବା ପୂର୍ବରୁ ହେଉ କିମ୍ବା ବୁଣିବା ପରେ ଏହାର ପ୍ରୟୋଗ କୌଣସି ଫସଲ ନିମନ୍ତେ କରାଯାଇ ପାରିବ। ଜୀବାମୃତ, ଅମୃତ ପାଣି, ପଞ୍ଚଗବ୍ୟ ଏଗୁଡ଼ିକୁ କମ୍ ଖର୍ଚ୍ଚରେ ସୁବିଧାରେ ପ୍ରୟୋଗ କରାଯାଇ ପାରିବ। ଆସନ୍ତୁ ଦେଖିବା ଅମୃତ ପାଣି କିପରି ପ୍ରସ୍ତୁତ କରିବା ଏବଂ ଏହାକୁ କିପରି ପ୍ରୟୋଗ କରାଯାଏ। ପ୍ରକୃତରେ ଏହା ଏକ ସହଜ ପ୍ରକ୍ରିୟା ଅଟେ। ସର୍ବପ୍ରଥମେ ଅମୃତ ପାଣି ନିମନ୍ତେ ଆବଶ୍ୟକ ସାମଗ୍ରୀ କଣ ଜାଣିବା। 10 କିଲୋ ଗାଈର ଗୋବର, 500 ଗ୍ରାମ ମହୁ, 250 ଗ୍ରାମ ଦେଶୀ ଗାଈର ଘିଅ, 200 ଲିଟର ପାଣି, ଏକ ବଡ ଡ୍ରମ୍, ଗୋଳାଇବା ନିମନ୍ତେ ଏକ ବାଡି। ଏବେ ଅମୃତ ପାଣି ନିମନ୍ତେ ସାମଗ୍ରୀ ପ୍ରସ୍ତୁତ ଅଛି। ଆସନ୍ତୁ ଅମୃତ ପାଣି ପ୍ରସ୍ତୁତ କରିବା। ଅମୃତ ପାଣି କିପରି ତିଆରି କରିବା? ଆରମ୍ଭ କରିବା ପୂର୍ବରୁ ଦୟାକରି ଧ୍ୟାନ ଦିଅନ୍ତୁ ଯେ ଶିଖିବା ନିମନ୍ତେ ଏଠାରେ ଏକ ଅନୁପାତିକ ମାତ୍ରା ବ୍ୟବହାର କରାଯାଇଛି। ଏଥିରୁ ଜଣାପଡୁଛି ଅମୃତ ପାଣି ପ୍ରସ୍ତୁତି ନିମନ୍ତେ କେତେ ସାମଗ୍ରୀ ଆବଶ୍ୟକ। ଏଠାରେ କୁହାଯାଇଥିବା ସାମଗ୍ରୀରୁ ପ୍ରସ୍ତୁତ ମିଶ୍ରଣର 1 ଏକର ଜମିରେ ଥରେ ବ୍ୟବହାର କରାଯାଇପାରେ। ଉନ୍ନତ ବିକାଶ ଓ ଉତ୍ପାଦନ ନିମନ୍ତେ ସମ୍ପୂର୍ଣ୍ଣ ଫସଲର ଏହା ମିଶ୍ରଣକୁ 3ରୁ 4 ଥର ବ୍ୟବହାର କରାଯିବା ଉଚିତ। ଅମୃତ ପାଣି ପ୍ରସ୍ତୁତ କରିବାର ପ୍ରଣାଳୀ ଏହି ପ୍ରକାର ଅଟେ। ସର୍ବପ୍ରଥମେ ଏକ ବଡ଼ ପ୍ଲାଷ୍ଟିକ ଡ୍ରମ୍ ବା ମାଟି ପାତ୍ରରେ 10 କିଲୋଗ୍ରାମ ଗାଈର ଗୋବର ନିଅନ୍ତୁ। ଏବେ 500 ଗ୍ରାମ ମହୁ ମିଶାନ୍ତୁ। ଗୋଟିଏ ବାଡ଼ିରେ ମିଶ୍ରଣକୁ ଭଲ ଭାବରେ ଗୋଳାନ୍ତୁ, ଯେପରିକି ଭଲ ଭାବରେ ମିଶିଯିବ। ବର୍ତ୍ତମାନ 250 ଗ୍ରାମ ଦେଶୀ ଗାଈ ଘିଅ ମିଶାନ୍ତୁ। ପୁନର୍ବାର ଗୋଳାଇ ଭଲ ଭାବରେ ମିଶାନ୍ତୁ। ଏବେ 200 ଲିଟର ପାଣି ନିଅନ୍ତୁ। ଏହି ମିଶ୍ରଣକୁ ପତଳା କରିବା ନିମନ୍ତେ ପାଣି ମିଶାନ୍ତୁ। ଏହାକୁ ଭଲ ଭାବରେ ଗୋଳାନ୍ତୁ, ଯେପରିକି ମିଶ୍ରଣରେ ବିଣ୍ଡା ରହିବ ନାହିଁ। ଏବେ ଏହି ମିଶ୍ରଣ ଜମିରେ ପ୍ରୟୋଗ ନିମନ୍ତେ ପ୍ରସ୍ତୁତ ଅଟେ। ବୁଣିବା ପୂର୍ବରୁ କିମ୍ବା କୌଣସି ଠିଆ ଫସଲରେ ଏହାକୁ ପ୍ରୟୋଗ କରାଯାଇ ପାରିବ। ଏହି ମିଶ୍ରଣକୁ 1 ଏକର ଜମିରେ ଗୋଟିଏ ଥର ବ୍ୟବହାର କରାଯାଇ ପାରିବ। ଉନ୍ନତ ବିକାଶ ଓ ଉତ୍ପାଦନ ନିମନ୍ତେ ସମ୍ପୂର୍ଣ୍ଣ ଫସଲ ଅବଧିରେ ଏହି ମିଶ୍ରଣକୁ 3ରୁ 4 ଥର ବ୍ୟବହାର କରାଯିବା ଆବଶ୍ୟକ। ଅମୃତ ପାଣିର ପ୍ରୟୋଗ କରିବା ଏବଂ ଏଥି ନିମନ୍ତେ କି କି ସାମଗ୍ରୀ ଆବଶ୍ୟକ? ମିଶ୍ରଣକୁ ପତଳା କରିବା ନିମନ୍ତେ ପାଣି ଓ ଯାହା ଫଳରେ ସିଞ୍ଚିବା ସହଜ ହେବ। ହାତରେ ସିଞ୍ଚିବା ନିମନ୍ତେ ଝରା କିମ୍ବା ବୁଣିବା ପୂର୍ବରୁ ଟ୍ରାକ୍ଟର ଚାଳିତ ସିଞ୍ଚିବା ଯନ୍ତ୍ର। ଠିଆ ଫସଲରେ ସିଞ୍ଚିବା ନିମନ୍ତେ ସ୍ପ୍ରେୟରରୁ ନୋଜେଲ ବାହାର କରିନେବା ଆବଶ୍ୟକ ଏବଂ ଅମୃତ ପାଣି ପ୍ରୟୋଗ ନିମନ୍ତେ ସାମଗ୍ରୀ ପ୍ରସ୍ତୁତ ଅଛି। ଆସନ୍ତୁ ଦେଖିବା କିପରି ବୁଣିବା ପୂର୍ବରୁ ବା ଠିଆ ହୋଇଥିବା ଫସଲରେ ଏହାର ପ୍ରୟୋଗ କରାଯାଏ। ସର୍ବପ୍ରଥମେ ପ୍ରସ୍ତୁତ ମିଶ୍ରଣକୁ ପାଣିରେ ମିଶାଇ ପତଳା କରାନ୍ତୁ, ଯାହାଫଳରେ ଏହାକୁ ଠିକ୍ ଭାବରେ ସିଞ୍ଚା ଯାଇପାରିବ। ଯଦି ଆମେ ବୁଣିବା ପୂର୍ବରୁ ଅମୃତ ପାଣିର ପ୍ରୟୋଗ କରିବାକୁ ଚାହୁଁଛୁ, ତେବେ ଏହି ପତଳା ମିଶ୍ରଣକୁ ହାତରେ ଛିଞ୍ଚିବା ନିମନ୍ତେ ଝରା କିମ୍ବା ଟ୍ରାକ୍ଟର ଚାଳିତ ଛିଞ୍ଚିବା ଯନ୍ତ୍ର ନିଅନ୍ତୁ। ଏହା ଧ୍ୟାନ ରଖିବା ଆବଶ୍ୟକ ଯେ ଅମୃତ ପାଣି ବୁଣିବାର 12ରୁ 24 ଘଣ୍ଟା ପୂର୍ବରୁ ପ୍ରୟୋଗ କରିବା ଆବଶ୍ୟକ। ଯଦି ଫସଲରେ ଜଳସେଚନ ହୋଇଛି, ତେବେ ଏହାକୁ ଜଳସେଚିତ ସହିତ କିମ୍ବା ସ୍ପ୍ରେୟର ମାଧ୍ୟମରେ ପ୍ରୟୋଗ କରିବା ଆବଶ୍ୟକ। ଠିଆ ଫସଲ ନିମନ୍ତେ ଯଦି ଆମେ ସ୍ପ୍ରେୟର ବ୍ୟବହାର କରୁଛେ, ତେବେ ସ୍ପ୍ରେୟରକୁ ନୋଜେଲ ବାହାର କରିଦେବା ଆବଶ୍ୟକ। ମିଶ୍ରଣକୁ ଗଛର ମୂଳରେ ସିଞ୍ଚିବା ଆବଶ୍ୟକ। ଜୀବାମୃତ, ଅମୃତ ପାଣି, ପଞ୍ଚଗବ୍ୟ ଭଳି ଜୈବିକ ଖତର ନିୟମିତ ଉପଯୋଗ ଫଳରେ ରାସାୟନିକ ସାରର ପ୍ରୟୋଗ 50ରୁ 100% କମ ହୋଇପାରିବ। ଏହାଦ୍ୱାରା ଗଛର ସୁସ୍ଥ ବିକାଶ ସହିତ ଫସଲର ଉତ୍ପାଦକତା ଓ ମାଟିର ସ୍ୱାସ୍ଥ୍ୟର ଉନ୍ନତି ଆଣିପାରିବା। ଏହିଭଳି ଆମେ ଦେଖିଲେ କି ଅମୃତ ପାଣି ଜୈବିକ ଖତର ପ୍ରୟୋଗ କିପରି କରାଯିବ। ସର୍ବପ୍ରଥମେ ଆମେ ଦେଖିଲେ ଅମୃତ ପାଣି କିଭଳି ପ୍ରସ୍ତୁତ ହେବ। ଏହାପରେ ଆମେ ଜାଣିଲେ କି କିପରି ବୁଣିବା ପୂର୍ବରୁ କିମ୍ବା ଠିଆ ଫସଲରେ ଅମୃତ ପାଣିର ପ୍ରୟୋଗ କରାଯାଏ। ଅମୃତ ପାଣିର ପ୍ରୟୋଗ କରି ଆମେ ଏହା ସୁନିଶ୍ଚିତ କଲେ ଯେ ଗଛକୁ ଉଚିତ ମାତ୍ରାରେ ପୋଷକ ତତ୍ତ୍ୱ ମିଳିପାରିବ, ଯାହା ଫଳରେ ଶକ୍ତ ଗଛ ଓ ଭଲ ଫସଲ ହେବ। ଏହିଭଳି ଆମେ କମ ଖର୍ଚ୍ଚରେ ଜୈବିକ ଖତ ପ୍ରସ୍ତୁତ କରି ଏବଂ ଏହାର ପ୍ରୟୋଗ କରି ମାଟିର ଉର୍ବରତା ବଢ଼ାଇବା ସହିତ ଫସଲର ଉତ୍ପାଦନକୁ ବଢ଼ାଇ ପାରିବା। ଏହି ସବୁ ଉପାୟରେ ଆମେ ଚାଷରେ ଉତ୍ପାଦନ ବଢ଼ାଇ ପାରିବା। ଆସନ୍ତୁ ଏହି ସରଳ ଉପାୟ ସାହାଯ୍ୟରେ ଚାଷର ଉତ୍ପାଦନ ବଢ଼ାଇବା ଏବଂ ଜୀବନକୁ ସରସ ଓ ସୁନ୍ଦର କରିବା।